ଭଲ ଭାଇ ଭଉଣୀ ମାନେ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପିନ୍ ଆସିଛି ଆଡ଼ ବ୍ଲକ। ତ ଚ୍ୟାନେଲ ବ୍ଲକ ଷ୍ଟାର୍ଟ କରିବା। ଆମେ ତ ଆସିଛୁ ବରମୁଣ୍ଡା। ବରମୁଣ୍ଡା ଗ୍ରାଉଣ୍ଡ ଫିଲ୍ଡକୁ ଆସିଛୁ। ଗ୍ରାଉଣ୍ଡ ଫିଲ୍ଡରେ ଦେଖିପାରୁଥିବେ ବାଣ ବିକା ହେଉଛି। ତ ଦେଖନ୍ତୁ କେତେ ଗୁଡ଼େ ସପ୍ ପଡ଼ିଛି। ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲେ ମଜା ଆସିଯିବ। କେଉଁ କେଉଁ ବାଣ ଆଉ କେମିତି କ'ଣ ସବୁ ମିଳୁଛି। ସୁପ୍ରିମକୋର୍ଟ ମନା କରିଥିଲା ବାଣ ବିକା ହେବନି ବୋଲି। ତ କେବଳ ଏଇ ସବୁଜ ବାଣକୁ ଗଭର୍ଣ୍ଣମେଣ୍ଟ ଆମର ଯେମିତି ପରମିସନ ଦେଇଛି, ମାନେ ଗ୍ରୀନ ଗ୍ରୀନ କ୍ରାକର୍ସ ଗୁଡ଼ାକ ମାନେ ବିକ୍ରି ହେଇପାରିବ ଆଉ ଫୁଟେଇ ପାରିବେ। ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯାଇକି ଦେଖିବା କେଉଁ କେଉଁ ବାଣ ସବୁ ମିଳୁଛି ଆଉ ଗ୍ରୀନ କ୍ରାକର୍ସ କେଉଁ କେଉଁ ବାଣ ଗୁଡ଼ାକ, ଗ୍ରୀନ କ୍ରାକର୍ସ କେଉଁଗୁଡ଼ାକ କେଉଁ ଉପରେ ଲେବଲ ଲାଗିଲେ ଆପଣ ନେଇ ଫୁଟେଇ ପାରିବେ, ଆପଣ ଏନ୍ଜୟ କରିପାରିବେ, ସେଲିବ୍ରେସନ୍ କରିପାରିବେ। ଆଉ କିଛିଟା ବି ଭାଇମାନଙ୍କୁ, ଆମର ଯେଉଁ ବେପାରୀ ଭାଇମାନଙ୍କୁ କିଛିଟା ମୁନାଫା ବି ମିଳିପାରିବ ମାନେ ବେପାରରୁ। ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯାଇ ଦେଖାବା। ଦେଖନ୍ତୁ ଆମେ ତେବେ ଆସିକି ପହଞ୍ଚିଯାଇଛୁ। ଦେଖିପାରୁଥିବେ ଚାରିଆଡ଼େ ପୁରା ବାଣ ଦୋକାନ ପୁରା ପଡ଼ିଛି। ଫିଲ୍ଡ ଗ୍ରାଉଣ୍ଡ ଗୋଟା ପୁରା ବାଣ ଦୋକାନ। ଲୋକ ତ ଏଇନେ ଭିଡ଼ କେହି ନାହାନ୍ତି। ସନ୍ଧ୍ୟା ଟାଇମ୍ରେ ଭିଡ଼ ହେବେ। ଦେଖନ୍ତୁ କେତେ ଗୁଡ଼ିଏ, ଯେମିତି ଆମର ଯେମିତି ଗଭର୍ଣ୍ଣମେଣ୍ଟ ଯେମିତି ପରମିସନ ଦେଇଦେଇଛି, ତ ପରମିସନ ତ ଦେଇନଥିଲା। ସବୁ ପ୍ରକାର ସବୁ ଭେରାଇଟି ବାଣ ମିଳିବ ଆଉ କେଉଁ କେଉଁ ବାଣ ସବୁ ମିଳୁଛି। ତ ଯିବା ପୁରା ସେଇଆଡ଼ୁ ଆସିବା। ତ ଗ୍ରୀନ କ୍ରାକର୍ସ ଗୁଡ଼ାକ କେଉଁଗୁଡ଼ାକ ଦେଖିବା, କାହିଁକିନା ଗ୍ରୀନ କ୍ରାକର୍ସ ଗୁଡ଼ାକୁ ହିଁ ଆମର ପରମିସନ ମିଳିଛି ଯେମିତି ବାଣ ଫୁଟେ ହେଇପାରିବ। ତ ଦେଖନ୍ତୁ କିଛି କିଛି ଷ୍ଟଲରେ ବି ଭାଇମାନେ ମାନେ ଖରିଦାରୀ କରୁଛନ୍ତି, କିଣା ବିକା କରୁଛନ୍ତି, କିଣା ବିକା ଚାଲିଛି। ରାତିରେ ତ ବହୁତ ଜୋରରେ ମାନେ ଭିଡ଼ ହେବେ। ପୁରା ଗୋଟିଏ ଗ୍ରାଉଣ୍ଡ ଦିଆଯାଇଛି, ଏଇ ଗ୍ରାଉଣ୍ଡ ଭିତରେ ସବୁ ଆଣିକି ପକେଇଛନ୍ତି। ତ ଚାରିଆଡ଼େ ଦେଖିପାରୁଥିବେ ବାଣ ଖାଲି। ଦ୍ୱିପହର ଟାଇମ୍ ତାର ତ କେହି ଆସିନାହାନ୍ତି, ଆମେ ତ ଦ୍ୱିପହର ଆସିଛୁ, କାହିଁକିନା ଆମେ ଗାଁକୁ ଗଲା ଆସୁ ଲେଟ୍ ହେଇଯିବ। ସେଇଟା ଏତିକି ବେଳକୁ ଭିଡ଼ିଓଟା ବନେଇକି ଯିବା ହାରି ଆଉ। ତ ମା ତାରିଣୀ ବାଣ ଦୋକାନ, ବାନ୍ନା ଭାଇ ବାଣ ଦୋକାନ, ବହୁତ ଗୁଡ଼ିଏ ବାଣ ଦୋକାନ ଅଛି। ଏଇଟା ବି ମା ତାରିଣୀ ବାଣ ଦୋକାନ। ତ ସେଠି ଭାଇମାନଙ୍କୁ ପଚାରିଲେ ଦେଖନ୍ତୁ କିଛି ଭାଇମାନେ ବି କିଣାକିଣି ଚାଲିଛି, ବେପାର ଚାଲିଛି। ଉପରବେଳେ ତ ସନ୍ଧ୍ୟା ଟାଇମ୍ରେ ଜାମ ହେବ। ଦେଖିପାରୁଥିବେ ବହୁତ ଗୁଡ଼ିଏ ତ ବାଣ ଅଛି, ଖାଲି ଗ୍ରୀନ କ୍ରାକର୍ସ ଗୁଡ଼ାକ। ଗଭର୍ଣ୍ଣମେଣ୍ଟ ତ ଯେମିତି ମାନେ ସୁପ୍ରିମକୋର୍ଟ ମନା କରିଛି, କେବଳ ଏଇ ଗ୍ରୀନ କ୍ରାକର୍ସ ହିଁ ମିଳିବ, ସବୁ ଦୋକାନ ଆଭେଲେବୁଲ ମିଳିବ। ତ ଏଥିରେ ଆପଣମାନଙ୍କର ବି ସେଲିବ୍ରେସନ ହେଇଯିବ ଆଉ ଭାଇମାନଙ୍କର ବି କିଛି ମୁନାଫା ହେଇଯିବ। ନୀଳକଣ୍ଠେଶ୍ୱର ବାଣ ଦୋକାନ, ନୀଳକଣ୍ଠେଶ୍ୱର ବାଣ ଦୋକାନକୁ ଆମେ ଯାଉଛୁ। ଭାଇଙ୍କ ପାଖକୁ ଯିବା, ବୁଝିବା କେଉଁଟା କେତେ ବାଣ କ'ଣ କେମିତି ସବୁ ଅଛି। ନୀଳକଣ୍ଠେଶ୍ୱର ବାଣ ଦୋକାନ ତ ଏଇଠିକି ଆସିଛୁ। ତ ଚାଲନ୍ତୁ ଭାଇଙ୍କୁ ଦେଖିବା କୋଉ କୋଉ ବାଣରେ ମାନେ ଯୋଉଗୁଡାକ କହୁଛନ୍ତି ଗ୍ରୀନ କ୍ରାକର୍ସ ସେଇଟାକୁ ଦେଖିବା, ମାନେ ଲୋକଟାକୁ କେମିତି ଚିହ୍ନିବେ ଆପଣମାନେ। ତ ଚାଲନ୍ତୁ ଭାଇ ଏମିତି ଦେଖେଇବା ମୁଁ କିଛିଟା ସାମ୍ପୁଲ, ସେ ସାମ୍ପୁଲ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଭାଇ ମୁଁ କିଛି ଦେଖେ ବାଣ ମାନେ କେମିତି କ'ଣ ସବୁ ସୁପ୍ରିମକୋର୍ଟ ଗାଇଡଲାଇନ ଯୋଉ ଦେଇଛି କୋଉ ବାଣ କେମିତି ବିକିଲେ ହବ। ସୁପ୍ରିମକୋର୍ଟ ତା ନିର୍ଦ୍ଦେଶ ଦେଇଛି କି ଟୋଟାଲ ବ୍ୟାନ୍ କରିଦେଇଛି ବାଣ ଦୋକାନକୁ। ଏବେ ଗଭର୍ଣ୍ଣମେଣ୍ଟ କହିବା ହିସାବରେ କମ୍ପାନୀ ମାନେ ସବୁ ଗ୍ରୀନର ଫାୟାର୍ର ଜିନିଷଟା ସବୁ ମେଟେରିଆଲ ବାହାର କରୁଛନ୍ତି ଆଉ ବହୁତ ସାରା କମ୍ପାନୀ ଏମିତି ଅଛି ଗ୍ରୀନର ଇଏଟା ବାହାର କରୁନାହାନ୍ତି, ଯେମିତିକି ଏଇଟା ଗୋଟେ ଅଛି ସିମ୍ବଲ ତାର ଦେଖିପାରୁଥିବେ ଏଇ ସିମ୍ବଲଟା, ଏଇ ସିମ୍ବଲ ଏଇ ପ୍ରତ୍ୟେକ କମ୍ପାନୀ ଏଇଭଳିଆ ସବୁ ସିମ୍ବଲର ବାହାର କରିକି ଛାଡ଼ିଥାଉ ମେଟେରିଆଲ। ଏଇ ସିମ୍ବଲଟା ହିଁ ରହିଲେ ଆପଣମାନେ ଏଇ ବାଣଟାକୁ ୟୁଜ୍ କରିପାରିବେ। ତ ନେଇକି ଦେଖନ୍ତୁ ସବୁ ଭେରାଇଟିର, ସବୁ ଭେରାଇଟିରେ ସେଇ ସିମ୍ବଲଟା ହିଁ ଥିବ, ସବୁ ଜିନିଷ ସବୁ ଭେରାଇଟିରେ ଥାଏ ଆଉ କିଛିଟା ଭେରାଇଟିର ନନ୍ ବ୍ରାଣ୍ଡେଡ୍। ଆଜ୍ଞା ଏଗୁଡ଼ା ବି ନେଇକି ଆପଣମାନେ ୟୁଜ୍ କରିପାରିବେ।
ଏଇଟା ଆମର କିଛି ସର୍ଟ ବି ବାହାର କରୁଛନ୍ତି, ଦେଖନ୍ତୁ ସର୍ଟଟା ଦେଖେଇବେ ଆଉ କେତେ ପ୍ରାଇସ୍ କ'ଣ ରହୁଛି ବି କହିବେ। ଏଇଟା ଭୁବନେଶ୍ୱର ଆମର ଆସିବ, ଯେଉଁ ଆମର ଯେଉଁ ସୁପ୍ରିମ୍ କୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଏଇଟା ହେଉଛି ପ୍ରଦୂଷଣ ପାଇଁ, ଏଇଟା ପ୍ରଦୂଷଣ ଏଇ ଯେଉଁ ଏଇ ଚିହ୍ନ ଥିଲେ ପ୍ରଦୂଷଣ ହେବାରୁ ବାଣ ଆଉ ଏ ସର୍ଟଟା ଆସିବ ଆପଣମାନେ ସବୁ ଭେରାଇଟିର ମିଳିବ। ଆଉ ବହୁତ ଗୁଡ଼ିଏ ମାଲ ଅଛି, ସବୁଥିରେ ଏଇ ଲୋଗୋଟା ଥବା ଜରୁରୀ, ଏଇ ଲୋଗୋଟା ହିଁ ଥବ ଆପଣଙ୍କର। ହଁ, ସେଇ ଲୋକ ଥବା ଦରକାର। ଆପଣ ମାନେ ନିଅନ୍ତୁ, କିଛି ସେଲିବ୍ରେସନ କରନ୍ତୁ, ଦୀପାବଳିର ଏନ୍ଜୟ କରନ୍ତୁ। ଦେଖନ୍ତୁ ଆଉ ଜଣ ଭାଇଙ୍କ ଦୋକାନକୁ ଆସିଛୁରି, ଯେମିତି ଏଇ ସନ୍ତୋଷ ବାଣ ସେଣ୍ଟର, ଏଇଟା ତ ବିଭିନ୍ନ ପ୍ରକାର ବାଣ ବି ଅଛି। ଆଉ ଗଭର୍ଣ୍ଣମେଣ୍ଟ ଯେମିତିକି ଆମର ଯେମିତି ଗାଇଡ଼ଲାଇନ୍ ଜାରି କରିଛି, ତ କେଉଁ ବାଣ ଗୁଡ଼ାକରେ ମାନେ ଇଏ ରହିଲେ ଲୋଗ ରହିଲେ ଫୁଟେଇ ହେବ, ସେଇ ଲୋଗୋଟା ଆମେ କେମିତି ଜାଣିବା? ଗ୍ରୀନ୍ କ୍ରାକର୍ସ ଗୁଡ଼ାକ ଟିକେ ଦେଖାଉନାହାନ୍ତି ବାଣ କିଛିଟା ଭାଇମାନଙ୍କୁ ଆମର ଷ୍ଟାଣ୍ଡାର୍ଡ କୁମ୍ପି ଦେଖିପାରୁଥିବେ, ଏଇ ଲୋଗୋଟା ଆମର ରହିଲେ ଭାଇମାନେ ନେଇକି ଫୁଟେଇ ପାରିବେ। ଦେଖନ୍ତୁ ଏଇ ଲୋଗୋଟା, ଏଇ ଲୋଗୋ ତ ସବୁଥିରେ ହିଁ ଥବ, ଏଇ ଲୋଗୋ ଥିଲେ ତ ଗଭର୍ଣ୍ଣମେଣ୍ଟ ମାନେ ଗାଇଡ଼ଲାଇନ୍ ଯାହା କରିଛି ଠିକ୍ କରିଛି, ତ ତା ଅନୁସାରେ ହଁ ତ କଲରଫୁଲ୍ ତ ହେବା ଦରକାର, ରାତିରେ କଲରଫୁଲ୍ ଲାଇଟ୍ ହେବା ଦରକାର, ଆଉ କିଛି ଦରକାର ନାହିଁ। ସାଉଣ୍ଡ କ'ଣ ଦରକାର କି ଆପଣଙ୍କୁ? ସାଉଣ୍ଡ ବି ଦରକାର ନାହିଁ, ତ ସେଥିପାଇଁ ଏଗୁଡ଼ାକ ଆପଣମାନେ ନିଅନ୍ତୁ, ୟୁଜ୍ କରନ୍ତୁ, ଆଉ ଭାଇମାନଙ୍କର କିଛି ପଇସା ବି ରୋଜଗାର ହୋଇପାରିବ, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ, ସେଲିବ୍ରେସନ୍ କରନ୍ତୁ ବଢ଼ିଆ ଭାବେ ଦୀପାବଳିକୁ। ତ କେଉଁଟା କେତେ ପଇସା କହୁଛି ସର୍ଟ କିଛିଟା ଦେଖେଇବେ ଭାଇ? ଏଇଟା ଯେମିତି ସିଙ୍ଗିଲ୍ ସର୍ଟଟା କ'ଣ କେମିତି ୟାର ପ୍ରାଇସ୍ଟା ଆସୁଛି? 5 ଟଙ୍କା ମାତ୍ର, ଦେଖିପାରୁଥିବେ ମାତ୍ର 5 ଟଙ୍କାରେ ଏଇ ସିଙ୍ଗିଲ୍ ସର୍ଟଟା ଆପଣ ନିଅନ୍ତୁ। ଏଇଟା କେମିତି କ'ଣ ଉପରେ ଯାଇକି କ'ଣ ଲାଇଟିଂ ଲାଇଟିଂ ହେବ? 100 ବାଲା ସର୍ଟଟା, 100 ବାଲା ସର୍ଟଟା କେତେ ଆସିବ? 5,000-4,000 ଆସିଯିବ 100 କିଆ ସର୍ଟଟା। ଆଉ ଦେଖିପାରୁଥିବେ ସିଙ୍ଗିଲ୍ ସର୍ଟ ବହୁତ ଗୁଡ଼ିଏ ଅଛି ଉପରେ ଦେଖିପାରୁଥିବେ ଯେମିତିକି, ଆଉ ଲାଇଟ୍ ଏ କାଠି ଗୁଡ଼ା କେମିତି କ'ଣ ଆସୁଛି ପିଲାଙ୍କର? ଦେଖିପାରୁଥିବେ 10 ଟଙ୍କା 30 ଟଙ୍କା ସବୁ କାଠି ଗୁଡ଼ାକ ବି ଭଳିଆ ହେଇଛି। ତ ଚାଲନ୍ତୁ, ଭାଇ ତ ବଢ଼ିଆ କହିଲେ ବଢ଼ିଆ ହେବେ କେମିତି କ'ଣ ଆଉ ଜାରି ହେଇଛି ଗାଇଡ଼ଲାଇନ୍, ସେଇ ଅନୁସାରେ ଆପଣ ନେଇକି ଫୁଟେଇବେ। ଦେଖନ୍ତୁ ଏଇଠି ଛୋଟିଆ ପିଲାମାନଙ୍କ ପାଇଁ ବି ଏଇ କାଠି ଗୁଡ଼ାକ ଅଛି, ଏଇଟା ଟିକେ କମ୍ ଆସୁଥିବ ଏଇଟା ଯାହା ବି ହେଲେ, ତ ଏଇଠି ଦେଖିପାରୁଥିବେ ସବୁ ଭେରାଇଟିର ବାଣ ରଖିଛନ୍ତି ଆଉ ଭାଇ। କିନ୍ତୁ ଯେଉଁ ଗୁଡ଼ାକରେ ସେଇ ଲୋଗୋଟା ଅଛି ସେଇ ଗୁଡ଼ାକ ବି ବାଣ ଅଛି, ଆଉ କିଛି ଆପଣମାନଙ୍କୁ ମିଳିବନି ଅଲଗା ବାଣ ଭେରାଇଟି ଖୋଜିଲେ, ତ ଏତକ ଭେରାଇଟି ତ ନେଇକି ଫୁଟେଇଲା ସବୁ ପଇସା ହରିଯାଇଥିବ। ହଁ, ପ୍ରବଳ ରେଟ୍ ଭାଇ ତ କହିଲେ ଯେମିତି ଦେଖିପାରୁଥିବେ ସେଇ ଲୋଗୋଟା ହିଁ ଥିଲେ ଆପଣ ସେଇ କ୍ରାକର୍ସଟା କିଣିପାରିବେ, ତ ସବୁଥିରେ ତ ସେଇ ଲୋଗୋଟା ଲୋଗୋ ତ ରହୁଛି, ଦେଖିପାରୁଥିବେ କେତେ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, ତ ଚାରିଆଡ଼େ ଷ୍ଟଲ୍ ପଡ଼ିଛି। ଆଉ କିଛି ଭାଇଙ୍କଠୁ ଯାଇକି ବୁଝିବା, ଆଉ କିଛି ଭାଇଙ୍କଠୁ ତ ଚାଲନ୍ତୁ ବୁଝିବା, ବସ୍ ଟାଇମ୍ ତ ହେଲାଣି। ଆଉ ଦେଖନ୍ତୁ ପଛ ପାଟି ପଡ଼ିଛି, ପଛଟି ତ ଚାରିଆଡ଼େ ପୁରା ଫିଲ୍ଡ ଗୋଟା ଦୋକାନ ପଡ଼ିଛି, ତ ଷ୍ଟଲ୍ ପଡ଼ିଛି, ଆଉ ସେଠି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ମାନେ ପୋଲିସ ଚେକିଂ ମାନଙ୍କୁ ଆସିନି, ତ ଭାଇ ବୋଲେ ଟିକେ ଆମର ରହିବ, ଆମର ପାଖରେ ଟାଇମ୍ ନାହିଁ ରହିବୁ, ବାହାରି ଯିବା। ଦେଖନ୍ତୁ ଏଇ ଗୁଡ଼ା ଆମର ଗାଇଡ଼ଲାଇନ୍ ଜାରି କରିଛି, ଏଇ ଗୁଡ଼ାକ ବି ବାଣ ଆପଣ ଫୁଟେଇ ପାରିବେ, ତ ଯେଉଁଥିରେ ସେଇ ଲୋଗୋଟା ଥିବ ଗ୍ରୀନ୍ କ୍ରାକର୍ସ ଲେଖା ହେଇଥିବ ସେଇ ବାଣଟା ହିଁ ଫୁଟେଇ ପାରିବେ, ଆଉ କିଛି ଫୁଟେଇ ପାରିବେନି, ତ ସେଇ ଗୁଡ଼ାକ ବି ବାଣ ଏଠି ମିଳିବ।
ଆଉ ଆପଣ ଆସିକି ନିଅନ୍ତୁ ଏଇଠୁ ବାଣ ସବୁ ପରଚେଜ କରନ୍ତୁ ଆଉ ଦୋକାନ ଯେମିତି ଆଦିବାସୀ ଶୁଭେଚ୍ଛା ଆପଣମାନଙ୍କୁ। तो देखिपारे एटा पछपाटा पछपाटे भी किसी दुकान अच्छी देख भाई तो आम बस ब्रह्मपुर बाण दुकान आमर इडर भाई आमर तो ब्रह्मपुर आड़ आस खोल ओपनिंग कर दुकान तो केमती कौन बेपार अच्छी भाई बेपार जमी भल चल कौद स्टल पकड़े कालू पड़ी स्टल आज जमी गवर्नमेंट जमी तो आम गाइडलाइन लागू हो ग्रीन क्रैकर्स फुटे पारे आउ कौ बाण मिलन ना ना केवल देखिपारे भाई भी मना करो बाण मिलन केवल ग्रीन क्रैकर्स आपबे बढ़िया बढ़िया भेराइट बाण अच्छी तो पूरा देखिपारे फिल्ड गोटांग बाण दुकान बरमुंडा बस स्टाण सैड्रे आपने नवाक आस भाई भी दी पैसा रोजगार हो तो आउ किसी समय देखिपे जमी भिड़ हो दुकान सब संध्या टाइम भिड़ हो तो सहीटा कौन गोटे अच्छी आट्राक्ट कर ड्रोन रोटे से खेलनाटा बोले बाण कौन केमती सर्ट कौन केमती सब आस भाई मान कह रेटा देखते सात सौ स्टार्टिंग कर अढ़ाई हजार जाए सर्ट अच्छी आउ छोट चुटचुड़िया गुड़ा के सब कमी अच्छी पिला चालीस अच्छी देढ़श अच्छी बहुत भल प्राइज अच्छी रेट गुड़ाक आकाश छता देखिपारे आकाश छता नहीं छाड़े मटिकुंबी चालीस मिल जाए आपन को तो विभिन्न प्रकार क्राकर्स गुड़ाक अच्छी देखिले भाई दुकान आसते भाई तो कहले बहुत किसी बढ़िया हाँ कहले आमती कौन सब बिका हम गाइडलाइन सब जारी है से गाइडलाइन अनुसार बिका हम देखे पार्थ मो पचे गुड़े स्टल अच्छी तो बहुत टाइम गला तो देखते बहुत गुड़े स्टल पड़ी देखिए बेपार किसी ना कहीं भाई तो कहे बढ़िया बेपार टे भल हो एरिया टाउन एरिया बेपार तो ही हम सजे पारे नहीं कि लिचु लाइट एपटे सब आप तेल घी दीप सज मान दीपाड़े जहाँ सब यूज जिनस लाइट ठू धरिकी सब मिल जाए एपटे स्टलटा से पूरा ये देखिपे खाली घी दीप लाइट डेकोरेशन सामान सब ये मिल एंजॉय करिया को दीपावली सेलिब्रेशन करिया को हेले सेपट को जीवे बहुत गुड़े बाण दुकान पड़ी जहाँ भी हेल्ले पचास षाठी खंडे स्टल पड़ी तो चलतु एबू बाहरी जाऊ दी तीन भाई तो मत दे जहाँ भी कहले भल कहलेमती परमिशन मिल जी बिकापी से बिके
ଦେଖନ୍ତୁ କେଡ଼େ ବଡ଼ ଗ୍ରାଉଣ୍ଡ, ସେ ଗ୍ରାଉଣ୍ଡ ଭିତରେ ପୁରା ମାନେ ଆଗ ପଛ କରିକି ଦୋକାନ ଗୁଡ଼ାକ ପଡ଼ିଛି, ବାଣ ଦୋକାନ ଗୁଡ଼ାକ। ରାତିରେ ତ ବହୁତ ଜୋର ଭିଡ଼ ହବ, ତ ଗଭର୍ଣ୍ଣମେଣ୍ଟ ଯେମିତି ଗାଇଡ଼ଲାଇନ୍ ଦେଇଦେଇଛି ଭାଇମାନଙ୍କୁ, ଭାଇମାନେ ବି ଆମର ବହୁତ ଖୁସି ଅଛନ୍ତି। ବେପାର ଟିକେ ରୋଜଗାର ଟିକେ ମୁନାଫା ମିଳିବ ତାଙ୍କୁ, କିଛିଟା ମୁନାଫା ମିଳିବ। ତ ଏବେ ତ ଟାଇମ୍ ହେଇଗଲାଣି, ଯେମିତି ହେଇ ଆମ ବସ୍ ଆସିଯିବ, ବସ୍ ଟାଇମ୍ ହେଇଗଲାଣି, ଏଥର ଆମେ ବାହାରି ଯିବା ଏଠୁ। ଆଉ ଯେମିତି ତ ଭାଇମାନେ କହିଲେ କେଉଁ କେଉଁ ବାଣ ଆପଣମାନେ ଫୁଟେଇ ପାରିବେ, କେଉଁ କେଉଁ ବାଣ ୟୁଜ୍ କରିପାରିବେ, ସେଇ ଅନୁସାରେ ଆସିଲେ ଦେଖିକି ନେବେ ଆଉ। ତ ଦୋକାନ ତ ଅନ୍ୟ ବାଣ କିଛି ମିଳିବନି, କାହିଁକିନା ଏଠି ଚେକିଂ ବି ଚାଲିଛି ବହୁତ ଖୁବ୍ ଜୋରରେ ଚେକିଂ ଚାଲିଛି। ଆଉ ଭାଇମାନେ ବି ସବୁ ଦେଖିବ ଯେ ସବୁ ବାଣ ଦୋକାନରେ ସବୁ ମାନେ ଲାଇସେନ୍ସ ବାଣ ମିଳିବ, ଯାଉ ଯେଉଁଟାକୁ ପରମିସନ୍ ମିଳିଛି, ଯେଉଁ ବାଣକୁ ପରମିସନ୍ ମିଳିଛି ସେଇ ବାଣ ହିଁ କେବଳ ମିଳିବ ଭାଇମାନଙ୍କ ପାଖରେ, ଆଉ ତା ଅପେକ୍ଷା ଆଉ କିଛି ମିଳିବନି। ଦେଖିଲେ ଆଉ ଭାଇମାନେ କେମିତି ସବୁ ମତ ଦେଲେ, କେମିତି ସବୁ କ'ଣ କହିଲେ, ଆଉ ଯେମିତି ଆପଣମାନେ ଜାଣିଥିବେ ଗଭର୍ଣ୍ଣମେଣ୍ଟ ତ ଗାଇଡ଼ଲାଇନ୍ ଜାରି କରିଛି, ସେ ଗାଇଡ଼ଲାଇନ୍ ଅନୁସାରେ ବାଣ ଆସିକି ଦେଖିକି ନେବେ। ଯେଉଁଥିରେ ଗ୍ରୀନ୍ କ୍ରାକର୍ସ ଲେଖାଇଥିବ ସେଇ ଲୋକଟା ଥିବ, ସେଇ ବାଣ ହିଁ ଆପଣ ନେଇକି ୟୁଜ୍ କରିପାରିବେ। ଏଠି ତ କେବଳ ସେଇ ବାଣ ହିଁ ମିଳିବ, ତା ଛଡ଼ା ଆଉ କିଛି ମିଳିବନି। ତ ସେଥିରେ ପଲ୍ୟୁସନ୍ କମ୍ ହବ, ଆଉ ସେତେ କିଛି ଇଫେକ୍ଟ ନାହିଁ, ସାଉଣ୍ଡ ବି ବହୁତ କମ୍ ହବ ସେଇ ବାଣ ଗୁଡ଼ାକ। ସେଇଟା ହିଁ ତାର ଲାଇସେନ୍ସ ଅଛି ସେଇ ବାଣର, ସେଇ ବାଣ ହିଁ ଆପଣମାନେ ୟୁଜ୍ କରିପାରିବେ। ଗ୍ରୀନ୍ କ୍ରାକର୍ସ କେବଳ ଗ୍ରୀନ୍ ଚିହ୍ନ ହିଁଥିବ, ତ ସେଇ ବାଣ ଫୁଟାନ୍ତୁ, ଆଉ କିଛି ତ ବାଣ ମିଳିବନି। ଆଉ ସବୁ ଦେଖିଲେ ତ ବଢ଼ିଆ ବଢ଼ିଆ ଷ୍ଟଲ୍ ଅଛି, ବହୁତ ଗୁଡ଼ିଏ ଷ୍ଟଲ୍ ଅଛି। ବାଣ ରେଟ୍ ନେବାକୁ ଇଚ୍ଛା ଯେ ଏତିକି ରେଟ୍ ପୁରା ସବୁ ମାନେ ଅଲଗା ଟାଇପ୍ର ରେଟ୍ କହୁଛନ୍ତି। ତ ଚାଲନ୍ତୁ, ବାଣ ବି ଏଇ ବର୍ଷ ବହୁତ ରେଟ୍ ହୋଇଯାଇଛି, କାହିଁକିନା ଗଭର୍ଣ୍ଣମେଣ୍ଟ ଯେମିତି ବି ଇଏ ଗାଇଡ଼ଲାଇନ୍ ତାର ଜାରି କରିଦେଇଛି, ସେଇଥିପାଇଁ ସବୁଠୁ ରେଟ୍ ହୋଇଯାଉଛି ବାଣ। ତ ଚାଲନ୍ତୁ, ଆମେ ଏଇ ଭିଡ଼ିଓରେ ଆଜିର ଭିଡ଼ିଓରେ ଦେଖିଲେ ପୁରା ବାଣ ମାର୍କେଟ୍ଟା ଦେଖେଇଲୁ, ଗ୍ରାଉଣ୍ଡ ଭିତରେ ପଡ଼ିଛି ବାଣ ମାର୍କେଟ୍ଟା। ବରମୁଣ୍ଡା ଦେଖିପାରୁଥିବେ, ଏଇଟା ବରମୁଣ୍ଡା, ବରମୁଣ୍ଡାରେ ଗ୍ରାଉଣ୍ଡ ଭିତରେ ପଡ଼ିଛି। ତ ଏଇ ବରମୁଣ୍ଡା ଗ୍ରାଉଣ୍ଡ ଜାଗାକୁ ଆସନ୍ତୁ, ଆସିକି ସେ ଭିତରୁ ଯାଇକି ବାଣ ଆପଣମାନେ ପର୍ଚେସ୍ କରନ୍ତୁ। ଆଉ ଆମେ ତ ଦେଖିବା ଯେ ଯେଉଁ ଟାଇପ୍ର ଖରା ହେଉଛି, ଏବେ ଯେମିତି ଟାଇମ୍ ହେଇଗଲାଣି, ବସ୍ ଟାଇମ୍ ହେଇଗଲାଣି, ବସ୍କୁ ଯିବା ହେରି। ଆଉ ମୁଁ ତିନି ଭାଇ ବି କିଛି କହିଲେ ଏ ଉପରେ ମାନେ ବାଣ କେଉଁ କେଉଁ ବାଣ ଅଛି, ଆଉ କେତେ ରେଟ୍ ସବୁ କ'ଣ ଅଛି, ବଡ଼ ବଡ଼ ସର୍ଟ ଗୁଡ଼ା ପଚାରିଲେ ଆଉ ଗୋଟି ଗୋଟି ପଚାରେ ହେଲା ଯୋଗୁ ଟାଇମ୍ ପାଇବୁନି, ଟାଇମ୍ ଯିବ ହେରି। ଆମେ ବସ୍ ବି ଛାଡ଼ିଦେବୁ, ଆମେ ବି ବାଣ ଆଣିଛୁ, ଆମେ ବେପାର କରିବା ଗାଁରେ ଗଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି ଥିଲା, ଆମେ ରହିଯିବା, ଆମେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓରେ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ବେଲ୍ ଆଇକନ୍ ଅଛି ତାକୁ ଟିକେ ଦବାଇ ଦେବେ। ଚାଲନ୍ତୁ, ରହିବା, ବାଏ ବାଏ।